ଯେତେବେଳେ ମଣିପୁର ଜଳୁଛି ସେତେବେଳେ ମୌନି ବାବା ଚୁପ୍। ମୌନି ବାବା କିଛି କହୁନାହାନ୍ତି। ମଣିପୁର ଜଳୁଛି ଆଉ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀ ପ୍ରଶ୍ନ କରୁଛନ୍ତି ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ ପରକଲା ମାନେ ପ୍ରଭାକର ନିର୍ମଳା ସୀତାରାମନଙ୍କ ହଜବେଣ୍ଡ କହୁଛନ୍ତି ଆରୋପ ଲଗାଉଛନ୍ତି ସେତେବେଳେ ମୌନି ବାବା ଚୁପ୍। ଯେତେବେଳେ ମଧୁକିଶୋର ଆରୋପ କରୁଛନ୍ତି ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ ହରଦୀପ ସିଂଙ୍କର ଏଫଷ୍ଟିନ୍ ଫାଇଲ ସାଙ୍ଗରେ ସମ୍ପର୍କ ବାହାରୁଛି ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ ପିଏମ କେୟାର ଫଣ୍ଡ କଥା ଆମେ ପଚାରୁଛୁ ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ କରୋନାରେ କେତେ ମୃତ୍ୟୁ ସଂଖ୍ୟା ହେଲା ପଚାରୁଛୁ ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ମୌନି ବାବା ଯେତେବେଳେ ଘୋଡ଼ା ବେପାର ହଉଛି ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଓଡ଼ିଶାରେ ହଉଛି ହରିୟାଣାରେ ହଉଛି ଯୋଉ ଯୋଉ ଜାଗାରେ ଘୋଡ଼ା ବେପାର ହଉଛି ରାଜ୍ୟସଭା ପାଇଁ ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ ଚୀନ ଆମ ଜାଗା ନେଇ ଯାଉଛି ସେତେବେଳେ ମଧ୍ୟ ମୌନି ବାବା ଚୁପ୍। ଯେତେବେଳେ ଯୋଉ ଦିନ ଇରାନ ଗୁଳି ମାରୁଛି ଆମର ଇଏକୁ ସେତେବେଳେ ମୌନି ବାବା ଝାଡ଼ଗ୍ରାମରେ ଯାଇ ଝାଲମୁଢି ଖାଉଛନ୍ତି ସେତେବେଳେ ମଧ୍ୟ ମୌନି ବାବା ଚୁପ୍।